ଟ୍ରେଡିଂ କରୁଛନ୍ତି, ଆପଣମାନଙ୍କୁ ମୁଁ ହାତ ଯୋଡ଼ି ଅନୁରୋଧ କରୁଛି, ଆପଣମାନେ ଯେତେ ପାରୁଛନ୍ତି ଏସବୁରୁ ଦୂରେଇ ରୁହନ୍ତୁ। 2 ବର୍ଷ ଭିତରେ ସେ ମିନିମମ୍ ଲକ୍ଷେ ଟଙ୍କା ହରେଇ ସାରିଲାଣି। 95% ନୂଆ ଟ୍ରେଡର ତାଙ୍କର ମେନ୍ କ୍ୟାପିଟାଲକୁ ହରଉଛନ୍ତି। ଗୋଟେ ସାଙ୍ଗ ଅଛି, 5 ଲକ୍ଷ ହରେଇ ସାରିଲାଣି। ଯଦି ଆପଣ ଟ୍ରେଡିଂ କରୁଛନ୍ତି ବା ଟ୍ରେଡିଂ କରି ବହୁତ କିଛି ପଇସା ହରେଇ ସାରିଲେଣି, ତେବେ ଆଜିର ଏହି ଭିଡିଓଟି ଆପଣମାନଙ୍କ ପାଇଁ ସବୁଠାରୁ ବେଷ୍ଟ ଭିଡିଓ ହେବାକୁ ଯାଉଛି। ଆପଣମାନେ ଏଇ ଡାଟାଟିକୁ ଦେଖିପାରୁଥିବେ। ମାର୍କେଟ ନିଜେ କହୁଛି କି ଇଣ୍ଡିଆର 95% ନୂଆ ଟ୍ରେଡର ତାଙ୍କର ମେନ୍ କ୍ୟାପିଟାଲକୁ ହରଉଛନ୍ତି। ଯୋଉମାନେ ବି ନୂଆ ଟ୍ରେଡିଂ କରୁଛନ୍ତି, ଇଣ୍ଡିଆର 95% ଲୋକ ତାଙ୍କର ନିଜ ମୂଳଧନକୁ ହରଉଛନ୍ତି। ଏହା ମାର୍କେଟ ଆନାଲିସିସ୍ ନିଜେ କହୁଛି। ତେବେ କିପରି ଆପଣମାନେ ନିଜର ନିଜ ପଇସାକୁ ନେଇକରି ଲଗାଉଛନ୍ତି କି ଟ୍ରେଡିଂ ରୁ ଆମେ ପଇସା କମେଇବୁ? ମୋର ଗୋଟେ ସାଙ୍ଗ ଅଛି, ସେ ଏବେ ନୂଆ ନୂଆ ଟ୍ରେଡିଂ କରୁଛି, ବର୍ଷେ 2 ବର୍ଷ ହବ। 2 ବର୍ଷ ଭିତରେ ସେ ମିନିମମ୍ ଲକ୍ଷେ ଟଙ୍କା ହରେଇ ସାରିଲାଣି। ପ୍ରଫିଟ ଜିରୋ ବରାବର। ପ୍ରଫିଟ ଯୋଉମାନେ ଆପଣଙ୍କୁ ଦେଖାଉଛନ୍ତି କି ଆମେ ଏତିକି ପ୍ରଫିଟ କରିଦେଲୁ ଗୋଟେ ଦିନରେ, ଆମେ ଏତିକି କରିଦେଲୁ, ଆମେ ସେତିକି କରିଦେଲୁ, ତାଙ୍କୁ ଆଗ ପଚାର, ତମେ ହରେଇଲଣି କେତେ? ତାଙ୍କୁ ପଚାର। ସେ କେବେ ନିଜର ହରେଇବାଟାକୁ ଶୋ କରେଉନାହାନ୍ତି କି କହୁଛନ୍ତି କି ଆମେ ଏତିକି ପ୍ରଫିଟ କରିଦେଲୁ। କିନ୍ତୁ ତା ପଛରେ ସେ ଲକ୍ଷେ ପ୍ରଫିଟ ଯୋଉଠି କରିଥିବେ, ସେଠି ସେ 5 ଲକ୍ଷ ହରେଇ ସାରିଲେ। ଏହା ହଉଛି ଗୋଟେ ଡାର୍କ ସିକ୍ରେଟ, ଯାହା ଆପଣମାନେ ଜାଣିପାରୁନାହାନ୍ତି। ଯଦି ଆପଣ ଟ୍ରେଡିଂ କରିବାକୁ ଚାହୁଁଛନ୍ତି, ତାର ବାଟ ଅଲଗା ଅଛି। ତେବେ ଆଜିର ଭିଡିଓରେ ସେ ବାଟ ବି ମୁଁ କହିବି କି କିପରି ଭାବେ ଆପଣ ଟ୍ରେଡିଂ କରିପାରିବେ ଏବଂ କେଉଁ ଟ୍ରେଡ୍ ନେବା ଦ୍ୱାରା ଆପଣଙ୍କର ପ୍ରଫିଟ ହେବ। ଏବେ ଫ୍ରେଣ୍ଡସ୍, ଭିଡିଓଟି ଦେଖିବା ପୂର୍ବରୁ ଭିଡିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଭିଡିଓଟିକୁ ସେୟାର କରନ୍ତୁ। ତେବେ ଫ୍ରେଣ୍ଡସ୍, ଟ୍ରେଡିଂ କରିବା ଆଜିର ଦୁନିଆରେ ଗୋଟେ ଟ୍ରେଣ୍ଡ ଚାଲିଛି। ଟ୍ରେଡିଂ କରି ବ୍ୟକ୍ତି ନିଜର ପଇସା ହରାଇବା ସହିତ ମାନସିକ ଶାନ୍ତି, ଦୁଶ୍ଚିନ୍ତା ଏବଂ ଫାଇନାନ୍ସିଆଲ କମଜୋର ହେଇ ହେଇଯାଉଛି। କିନ୍ତୁ ଏଇ ଟ୍ରେଡିଂ ରେ ବି ଲୋକ ଅଛନ୍ତି, ବହୁତ ପଇସା କମଉଛନ୍ତି। କିନ୍ତୁ ସେମାନେ କଣ କରୁଛନ୍ତି, କିପରି ଟ୍ରେଡିଂ କରୁଛନ୍ତି, ଯାହା ଦ୍ୱାରା ପଇସା କମେଇ ପାରୁଛନ୍ତି ଏବଂ ଆମେ କାହିଁକି ପଇସା ହରଉଛେ, ଏଇ ଭିଡିଓରେ ଆଜି ଆପଣମାନେ ପୁରା ଡିଟେଲ୍ସ ରେ ଜାଣିବେ। ଫ୍ରେଣ୍ଡସ୍, ଆସନ୍ତୁ ଜାଣିନେବା କେଉଁମାନେ ପଇସା ହରଉଛନ୍ତି ଏବଂ କାହିଁକି ହରାଉଛନ୍ତି। ତେବେ ଫ୍ରେଣ୍ଡସ୍, ଯଦି ଆପଣଙ୍କ ପାଖରେ ଲକ୍ଷେ ଟଙ୍କାରୁ କମ କ୍ୟାପିଟାଲ ଅଛି, ତେବେ ଆପଣମାନେ ଟ୍ରେଡିଂ କରିବା ଦରକାର ହିଁ ନାହିଁ। ଯଦି ଆପଣମାନଙ୍କ ପାଖରେ ଲକ୍ଷେ ଟଙ୍କାରୁ କମ ମୂଳଧନ ଅଛି, ତେବେ ଆପଣମାନେ ଟ୍ରେଡିଂ କୁ ଆସନ୍ତୁ ହିଁ ନାହିଁ। ଏବଂ ଯଦି ଆପଣମାନଙ୍କ ପାଖରେ ଲକ୍ଷେ ଟଙ୍କା ଅଛି ଏବଂ ସେଇ ଲକ୍ଷେ ଟଙ୍କା ଯଦି କୋଉଠି ହଜିଯାଏ, ଯଦି କୋଉଠି ପଳେଇ ଯାଏ, ଆପଣଙ୍କର ଚିନ୍ତା ନାହିଁ, ତେବେ ଯାଇ ଆପଣ ଟ୍ରେଡିଂ କରନ୍ତୁ। ମାନେ ମିନିମମ୍ ଯଦି ଲକ୍ଷେ ଟଙ୍କା ନାହିଁ, ତେବେ ଟ୍ରେଡିଂ କୁ ଆସନ୍ତୁ ନାହିଁ। ଯେ ଲକ୍ଷେ ଟଙ୍କାରେ ଯେମିତି ଆପଣଙ୍କର ମେଜରିଟି ନଥବ, ମାନେ ସେ ଲକ୍ଷେ ଟଙ୍କାଟା ହଜିଗଲେ, କୁଆଡେ ପଳେଇଲେ ବି ଆପଣଙ୍କୁ ବାଧୁ ନଥବ, ତେବେ ଯାଇ ଆପଣ ଟ୍ରେଡିଂ କରନ୍ତୁ। ଯେଉଁମାନେ ବି ଟଙ୍କା 10,000, 5,000, 6,000 ଟ୍ରେଡିଂ କରୁଛନ୍ତି, ଆପଣମାନଙ୍କୁ ମୁଁ ହାତ ଯୋଡ଼ି ଅନୁରୋଧ କରୁଛି, ଆପଣମାନେ ଯେତେ ପାରୁଛନ୍ତି ଏସବୁରୁ ଦୂରେଇ ରୁହନ୍ତୁ। ପଇସାକୁ କୌଣସି ଇଣ୍ଡେକ୍ସ ଫଣ୍ଡ ହଉ, କୌଣସି ମ୍ୟୁଚୁଆଲ ଫଣ୍ଡ ହଉ, ସେଫ୍ଟି, ଇକ୍ୱିଟି ଆଣ୍ଡ ଲିକ୍ୱିଡିଟି ସହିତ ତାକୁ ଇନଭେଷ୍ଟ କରିଦିଅନ୍ତୁ। ଦେଖିବେ, ଆପଣଙ୍କୁ ବହୁତ ଭଲ ପ୍ରଫିଟ ମିଳିବ। କିନ୍ତୁ ଟଙ୍କା 10,000, 20,000 ଧରିକିରି ଆପଣମାନେ ଟ୍ରେଡିଂ କରନ୍ତୁ ନାହିଁ। କାରଣ ଆପଣଙ୍କର ଯେତିକି ଲସ୍ ହବ, ଆପଣ ତା ରିକଭରି ହିଁ କରିପାରିବେ ନାହିଁ। ତେବେ ଟ୍ରେଡିଂ କରି କଣ ଲାଭ ପାଇବେ ଆପଣ? ଏମିତି ଧାର ଉଧାର କରି ଟ୍ରେଡିଂ କରିବା, ପୁଣି ତାପରେ ମାନସିକ ଦୁଶ୍ଚିନ୍ତା, ଫ୍ୟାମିଲି ଉପରେ ପ୍ରେସର ପକାଇବା, ନିଜର ମାନେ ଗୋଟେ ଫାଇନାନ୍ସିଆଲ ଡିଷ୍ଟର୍ବ ହୋଇଯିବା, ନିଜର ପରିସ୍ଥିତି ଖରାପ ହେଇଯିବା, ତେବେ ଏସବୁ ଯଦି କରୁଛନ୍ତି, ତେବେ ଏଥିରୁ ଆପଣମାନେ ନିହାତି ଦୂରେଇ ରହିବା ଆବଶ୍ୟକ। ତେବେ ଏବେ ଆସନ୍ତୁ ଜାଣିବା କେଉଁମାନେ ଅଛନ୍ତି, ଯୋଉ 5% ଲୋକ, ଯୋଉମାନେ କି ପଇସା କମଉଛନ୍ତି, ସେମାନେ କେଉଁ ଷ୍ଟ୍ରାଟେଜି ଆପ୍ଲାଏ କରୁଛନ୍ତି, ଯାହା ଦ୍ୱାରା ସେମାନେ ଟ୍ରେଡିଂ ରୁ ବହୁତ ଭଲ ପଇସା ଇନକମ କରିପାରୁଛନ୍ତି। ତେବେ ଫ୍ରେଣ୍ଡସ୍, ଗୋଟେ କଥା ହଉଛି, ସେମାନଙ୍କ ପାଖରେ ଗୋଟେ ମ୍ୟାକ୍ସିମମ୍ କ୍ୟାପିଟାଲ ଅଛି, ମିନିମମ୍ ଗୋଟେ ମ୍ୟାକ୍ସିମମ୍ କ୍ୟାପିଟାଲ ଅଛି, ଯାହାକି ତାଙ୍କର ଲସ୍ ହେଲେ ତାଙ୍କୁ ବାଧୁ ନାହିଁ। ସେକେଣ୍ଡ କଥା ହଉଛି, ଆପଣ ସବୁବେଳେ ଟ୍ରେଡିଂ କରିବେ ନାହିଁ। କାରଣ ଆପଣ ଯଦି ଭାବିବେ, ମୁଁ ପ୍ରତ୍ୟେକ ଦିନ ଆସିବି, ସକାଳୁ ମାର୍କେଟ ଖୋଲିବ 9ଟା ବେଳୁ ମୁଁ ଟ୍ରେଡିଂ କରିବି, ସେଇଟା କେବେ ବି ସମ୍ଭବ ନୁହଁ। ମାର୍କେଟ ସବୁଦିନ ଏତେ ଏତେ ଡାଉନ ଯାଏ କି ଆପଣ ମାନେ ଟ୍ରେଡିଂ କରିପାରିବେନି। ଟ୍ରେଡିଂ କେବଳ ମାସକରେ ଗୋଟେ ଦିନ, ଯୋଉ ଦିନ ଭଲ ଦିନ ଥବ। ସବୁଦିନ ଇଣ୍ଡେକ୍ସ ଚେକ୍ କରିବେ, ଯୋଉ ଦିନ ଟ୍ରେଡିଂ ର ଯୋଗ୍ୟ ଥବ, ସେଇ ଦିନ ଟ୍ରେଡିଂ କରନ୍ତୁ। କାରଣ ଯୋଉ ଦିନ ମାର୍କେଟ ଭଲ ଚାଲିଛି, ମାର୍କେଟରେ ଗ୍ରୋଥ ଅଛି, ଆପଣ ସେଇ ଗୋଟେ ଦିନ ବି ହଉ, ମାସକରେ ଗୋଟେ ଦିନ ବି ହଉ, କି ସପ୍ତାହରେ ଗୋଟେ ଦିନ ବି ହଉ, ସେଇ ଗୋଟେ ଦିନ ହିଁ ଟ୍ରେଡିଂ କରନ୍ତୁ, ନା କି ପ୍ରତ୍ୟେକ ଦିନ ଆସି 9ଟାରେ ଆସି 4ଟା ଯିବା। ସେମିତି କଲେ ଆପଣ ପଇସା ହରେଇବେ ହିଁ ହରେଇବେ। ମାନେ ଏଇ ଷ୍ଟ୍ରାଟେଜିଟାକୁ ଫଲୋ କରନ୍ତି, ସେମାନେ ପ୍ରାୟତଃ ପଇସା କମାଇଥାନ୍ତି। ତାଙ୍କର ପଇସା ହରାଇବା ରେସିଓଟା ବହୁତ କମ ରହିଥାଏ। କିନ୍ତୁ ଯୋଉମାନେ ଆସି ପ୍ରତ୍ୟେକ ଦିନ ଟ୍ରେଡ୍ କରିବେ, ଗୋଟେ ନିଶାରେ ଆସନ୍ତି କି ଆମେ ପ୍ରତ୍ୟେକ ଦିନ ଟ୍ରେଡ୍ କରିବୁ, ଆଉ କ୍ୟାପିଟାଲ ବି ତାଙ୍କର ଥାଏ 10,000, 20,000, ତ ସେମିତିରେ ବହୁତ ପଇସା ଲୋକ ହରେଇଥାନ୍ତି। କେବେ ବି ସେ ପଇସାକୁ ସେ ରିକଭର କରିପାରି ନଥାନ୍ତି। ସେମିତି ସେମିତି ହରାଇ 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 କେତେବେଳେ 20,000, 30,000, 40,000, 50,000, ପୁଣି ତା ଆଡୁ ଆଡ୍ କରୁଥିବେ 10,000, ପୁଣି ସେ 10,000 ହରେଇ ସାରିଲା ପରେ ପୁଣି ଆଡ୍ କରୁଥିବେ 10,000। ଆପଣମାନେ ଭାବି ପାରୁଛନ୍ତି, ଯଦି ଆପଣମାନଙ୍କ ପାଖରେ ପୁରା ଲକ୍ଷେ ଟଙ୍କା କ୍ୟାପିଟାଲ ଅଛି ଏବଂ 10,000 ହରେଇ ସାରିଲା ପରେ ଆଉ 10,000 ଲଗାଉଛନ୍ତି, ସେମିତିରେ ବହୁତ ଫରକ ଅଛି। ଆପଣ ଏମିତି 10,000, 10,000 କରି କେତେବେଳେ ଲକ୍ଷେ ବି ହରେଇ ଦେବେ, ଆପଣ ନିଜେ ବି ଜାଣିପାରିବେନି। କିନ୍ତୁ କମେଇଲା ବେଳେ ଆପଣଙ୍କୁ ଆପଣ ସେ କଥା କାହାକୁ କହି ବି ପାରିବେନି, ଆପଣ କେତେ କମେଇଛନ୍ତି। କହିବେ ବି ଯୋଉଟା ପଜିଟିଭ ଥବ, ସେଇଟା ହିଁ କହିବେ କି ମୁଁ ଏତିକି ଟଙ୍କା କମେଇଛି। କିନ୍ତୁ କେତିକି ହରେଇକି ଆସିଛନ୍ତି, ସେଟା କାହା ଆଗରେ ବି ଆପଣ କହିପାରିବେନି। ଫ୍ରେଣ୍ଡସ୍, ଯଦି ଆପଣମାନେ ପୁରା ଜିରୋ ଲସ୍ ରେ ଟ୍ରେଡିଂ କରିବାକୁ ଚାହୁଁଛନ୍ତି, ତେବେ ଆପଣମାନେ ଇଟିଏଫ ରେ ଟ୍ରେଡିଂ କରିପାରନ୍ତି। ଇଟିଏଫ ରେ ଯଦି ଆପଣମାନେ ଟ୍ରେଡିଂ କରୁଛନ୍ତି, ତେବେ ଆପଣଙ୍କର ପଇସା ହରାଇବାର ରେସିଓଟା ବହୁତ ହି କମ ହୋଇଥାଏ। ଯେମିତିକି ଆମର ମ୍ୟୁଚୁଆଲ ଫଣ୍ଡ ଭଳିଆ ଇଟିଏଫ ହୋଇଥାଏ, କିନ୍ତୁ ତା ଦେହରେ ଆମେ ଟ୍ରେଡ୍ କରିପାରିବୁ, ମ୍ୟୁଚୁଆଲ ଫଣ୍ଡରେ ଆମେ ଟ୍ରେଡ୍ କରିପାରିନଥାଉ। ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି କି କିପରି ଇଟିଏଫ କିଣିବେ ଏବଂ କିପରି ଇଟିଏଫ ରେ ଟ୍ରେଡ୍ କରିବେ, ତେବେ ଆମକୁ କମେଣ୍ଟ କରନ୍ତୁ। ଇଟିଏଫ ଉପରେ ମୁଁ ଆପଣମାନଙ୍କ ପାଇଁ ଗୋଟେ ସ୍ପେଶାଲ ଭିଡିଓ ନେଇ ଆସିବି। ତେବେ ଏହି ଭିଡିଓଟି ଭଲ ଲାଗିଥିଲେ ଭିଡିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ। ଧନ୍ୟବାଦ।